ହଁ ହ୍ୟାଲୋ କିଏ ଦାନା କହୁଥିଲ କି? ହଁ ମୁଁ ଆନା କହୁଥିଲି। ଆଉ ଭଲରେ ଭଲରେ ଆଉଛ ନା? ହଁ ଦେଖିକିରି ଗାଡି ମଟର ମେନ୍ ରୋଡ ରେ ତଡେଇ ତଡେଇ ଆସୁ ହେଲା। ହଁ ନା ଆମେ ସବୁ ତ ଏଠି ଜଗିକିରି ଅଛୁ ଆଉ। ଯେ ଏଥର ଟିକେ ମନ ଖରାପ ହେଇଗଲା, ଦଶହରା ଛୁଟି ଟା ପଳେଇଲା କଣ ମାମୁଁ ଘରକୁ ଆଇଲୁନି ବୋଲିକିରି ସବୁ କଥା ହଉଥିଲୁ। ଓ ଦୀପାବଳି ପ୍ଲାଣ୍ଟ ଆସୁଛନ୍ତି। ଓହୋ ହେଲେ ତମର ଯେତେବେଳେ ମନ ସେତେବେଳେ ଆସିବା କଥା ଆଉ। ଆମର କଣ ହଉଛି ତମକୁ କଣ ଯାଉଛି? ହଁ ଭଲରେ ଟିକେ ଟିଫିନ କରିବା ଆମର ପୁରୀ ଉପା ସେଟା ତ ଫେମସ ଜାଣିଛ ଆଉ, ନନ୍ଦନ ହୋଟେଲରେ ବଜେଇଦା ଆଉ। ପିଠା ଖାଇବ କି ଏଥର? ପିଠା କଣ କରିପାରିବ କି? ସବୁ କରିପାରି ଆସ ଡାକ ଡାକ ଡାକ। ଭାଉଜ ପିଠା କରିଦବ କହୁଛି। କାକରା ଚନ୍ଦ୍ରକାନ୍ତି ପିଠା ହଉଛି କି? ହଁ ହବ ଚନ୍ଦ୍ରକାନ୍ତି କାକରା ଆଡିଶା ଯୋଉଟା ଦରକାର ତମକୁ ହବ। ଏ ବାଉଜୁ କହୁଥିଲା ତମେ ଆସିବ ଯେ ଆମର ସେ ଯୋଉ ଟିଭିର ଛତାଟା ଲାଗିଛି ଉପରେ ସେଇଟା ଉଡେଇବନି ବୋଲି, ସେ ସିରିଏଲ ଡେଲି ଦେଖୁଛି ତ ତାହେଲେ।